कौन है ला? किडनैपर किए बोले जाना पड़ला वरुण वरुण हाँ किसी लोग झील को किडनैप कर नहीं थे आस्था को किडनैप करने पठे दीपंकर बाबू किए कौ एत रागवाटा भल नुहे मु पचार किए कौ मु जाने रे तो झील को तो जीवन ठू तू अधिक भल पा से कौच दस लक्ष टा क्या नहीं जा आउ तो झील को नहीं जा लोकेशन टा तते खूब शीघ्र जनई देवी तू आगे टंका रेडी कर हाँ शुण अधिक चालाकी है पुलिस की खबर देले तो झीर डेड बॉडी पाइबु हेलो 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 कहाँ फोन थिला दीपंकर मम्मी किडनैप बस से माने दस लक्ष टका डिमांड कर चुके हेलो हाँ इन्स्पेक्टर दीपंकर है हाँ एबे एबे किडनैपर फोन आसला हाँ ठीक अच्छे मु संगे संगे पहुँचुची दीदी आस्था को एबे माने बहुत मारु थे ना भगवान को डाक ऋषि आस्थार जमती किसी भी न हो
ଡାଡି ତ କ'ଣ ଫୋନରେ ପୋଲିସ ସାଙ୍ଗରେ କଥା ହେଉଥିଲେ। ହଁ, ପୋଲିସ ଚାହିଁଲେ ଆମେ ଆମ ଆସ୍ଥାକୁ ଫେରି ପାଇପାରିବା। ରିଷି, ଏବେ ଆମ ଆସ୍ଥାର ଜୀବନ ବିପଦରେ। କିନ୍ତୁ ଦିଦି, ଆସ୍ଥାକୁ କିଡ଼ନାପିଂ କିଏ କରିଥିବ ବୋଲି ତୁ ଭାବୁଛୁ? କିଏ ଆଉ କରିଥିବ ଯିଏ ଆମକୁ ସବୁଠୁ ବେଶୀ ଘୃଣା କରେ? ମାନେ ଡାଡିଙ୍କର ନୂଆ ସ୍ତ୍ରୀ? ହଁ, ତୁ ଦେଖିନୁ ସେ ଆସ୍ଥା ପଛରେ କେମିତି ଡାହାଣି ପଡ଼ି ଗୋଡ଼ଉଥିଲା। ମୁଁ ଆସ୍ଥାକୁ କେତେ ବୁଝେଇଲି ତା ସାଙ୍ଗରେ ରିଲେସନ୍ ରଖ ନା, କିନ୍ତୁ ସିଏ ବୁଝିପାରିଲାନି। ଦିଦି, ଡାଡି ତ କହୁଥିଲେ ବରୁଣ ଆସ୍ଥାକୁ କିଡ଼ନାପ୍ କରିଛି ବୋଲି। ବୁଦ୍ଧୁ, ବୁଝିପାରୁନୁ? ସେ ବରୁଣକୁ ଲଗେଇ ଆସ୍ଥାକୁ କିଡ଼ନାପ୍ କରେଇଛି। ମୋତେ ଭାରି ଡର ଲାଗୁଛି ଦିଦି, ଯଦି ଆସ୍ଥା ଭଳି ଯଦି କି ଆମକୁ ବି କିଡ଼ନାପ୍ କରିନିଏ ତାହେଲେ। ତମମାନଙ୍କ ଦେହରେ ହାତ ମରିବା ପାଇଁ କେହି ବି ସାହସ କରିବେନି। ନିଶା, ଆସ୍ଥାକୁ ବହୁତ ମିସ୍ କରୁଛ ନା? ମନ ଦୁଃଖ ହେଉଛି ତୁମ ଆସ୍ଥା ପାଇଁ। ଆରେ, ଆମ ଆସ୍ଥାରେ କିଛି ବି ହେବନି, ମୁଁ ଅଛି ନା। ମୁଁ ତାକୁ ଯେମିତି ହେଲେ ଯେତେ ଶୀଘ୍ର ସମ୍ଭବ ତୁମମାନଙ୍କ ନିକଟକୁ ଫେରାଇ ଆଣିବି, ହେଲା? ଯା, ଶୋଇପଡ଼। ଆସ୍ଥାର କିଛି ବି ହେବନି। ତମେ ଯାଅ, ଖାଇପିଇ ଶୋଇପଡ଼ିବ। ଆସ୍ଥାକୁ ଫେରି ପାଇବା ପାଇଁ ମୋ ବାପାଙ୍କ ପାଖରେ ମଙ୍ଗଳ ଦୀପ ଜାଳିଛି। ବୁଝିବା ପାଇଁ ଚେଷ୍ଟା କର। ଇନ୍ସପେକ୍ଟର ଘରକୁ ଆସୁଛନ୍ତି, ଆମେ ଦୁଇ ଜଣ ମିଶିକି ଆସ୍ଥାକୁ ଯେମିତି ହେଲେ ରାତି ସୁଦ୍ଧା ଖୋଜିକି ବାହାର କରିବୁ। ହଁ ମମି,
ଇନ୍ସପେକ୍ଟର ଆସିଲେଣି, ଚାଲ ଯିବା। ଇନ୍ସପେକ୍ଟର, ମୁଁ ଆପଣଙ୍କୁ ହିଁ ଖୋଜୁଥିଲି। କୁହନ୍ତୁ ଦୀପଙ୍କର ବାବୁ, କିଡ଼ନାପର ମାନେ କ'ଣ କହିଲେ? ସେମାନେ 10 ଲକ୍ଷ ଟଙ୍କା ଡିମାଣ୍ଡ କରୁଛନ୍ତି। ଆପଣ ଟଙ୍କା ପାଇଁ ଜମା ବ୍ୟସ୍ତ ହୁଅନ୍ତୁନି। ସେ ବ୍ରିଫ୍ କେସ୍ରେ ମୁଁ 10 ଲକ୍ଷ ଟଙ୍କା ରଖିଦେଇଛି। ଇନ୍ସପେକ୍ଟର ପ୍ଲିଜ, ମୋତେ ମୋ ଝିଅ ଦରକାର, ଏଟ୍ ଏନି କଷ୍ଟ। ପ୍ଲିଜ ଡୁ ସମଥିଙ୍ଗ। ଆପଣ ଗୋଟେ କାମ କରନ୍ତୁ, କିଡ଼ନାପରମାନଙ୍କ ପାଖକୁ ଆପଣ ଫୋନ୍ ଲଗାନ୍ତୁ, ଟଙ୍କା ସେମାନେ କୋର୍ଟ ନେବେ। ସେମାନେ ଆଉ ଗୋଟେ ନମ୍ବରରୁ ମୋତେ ମେସେଜ କରିଥିଲେ, କେଉଁ ଜାଗାରେ ପହଞ୍ଚିବା ପାଇଁ ପଡ଼ିବ ତା ଡିଟେଲ ଦେଇଛନ୍ତି। ଠିକ୍ ଅଛି, ଆପଣ ଟଙ୍କା ଧରି ସେ ଜାଗାରେ ପହଞ୍ଚନ୍ତୁ, ଆମେ ସେ ଜାଗାରେ ଆଗରୁ ଲୁଚିକିରି ଥିବୁ। କିଡ଼ନାପରମାନେ ଆପଣଙ୍କଠୁ ଟଙ୍କା ନେବାକୁ ଆସିଲା ବେଳେ ଆମେ ଅନ୍ ଦି ସ୍ପଟ୍ ସେମାନଙ୍କୁ ଆରେଷ୍ଟ କରିବୁ। ମୁଁ ବି ଆପଣଙ୍କ ସାଙ୍ଗରେ ଯିବି। ତୁ କୁଆଡ଼େ ଯିବନି? ମମି, ଯେତେ ଯାହା ହେଲେ ବି କିଡ଼ନାପର ବହୁତ ଚାଲାକ। ସେମାନେ ଯଦି ଦେଖିବେ ଆପଣଙ୍କ ପୁଅ ଏତେ ଗୁଡ଼ିଏ ଟଙ୍କା ଏକୁଟିଆ ନେଇକି ଯାଇଛନ୍ତି, ସେମାନେ ନିଶ୍ଚୟ ସନ୍ଦେହ କରିବେ ପୋଲିସ ଆଖପାଖି କେଉଁଠି ଲୁଚିକି ଅଛି। ସେମାନେ ଆଗୁଆ ସତର୍କ ହେଇ ଆଶାର କିଛି ବି କ୍ଷତି କରିଦେଇପାରନ୍ତି। ଆଉ ସେଇଥିପାଇଁ ଆପଣଙ୍କ ପୁଅ କାର୍ ଭିତରେ ଥିବେ, ଆଉ ମୁଁ ସେମାନଙ୍କୁ ଟଙ୍କା ଦେବାକୁ ଯିବି। ଆଇ ଥିଙ୍କ ମ୍ୟାଡ଼ାମ ଠିକ୍ କହୁଛନ୍ତି ଦୀପଙ୍କର, ଆମେ ଡେରି କରିବା ଉଚିତ ନୁହେଁ। ଲେଟ୍ସ ଗୋ। ଠିକ୍ ଅଛି, ଚାଲନ୍ତୁ। ଆରେ କାଳିଆ ସାର୍, ମାଲ ଆସୁଛି। ମାଲ ମାଲ ସାର୍, ମାଲ ପରା ଏତେ ଗୁଡ଼ାଏ ଅଛି। ଆରେ ମୂର୍ଖ, ଏ ମାଲ ନୁହ, ଏ ମାଲ ମାନେ 10 ଲକ୍ଷ ଟଙ୍କା। କାଳିଆ ଆ ମୋ ସାଙ୍ଗରେ। ଚୁପ୍, କାନ୍ଦୁଛୁ କାହିଁକି? ମତେ ତ ମୋ ମୁହଁ ଦେଖିଲେ ଡର ଲାଗୁଛି। କାଳିଆ ମତେ ଭାରି ସୁସ୍ ଲାଗୁଛି। କାଳିଆ, ଏ ପିଲାକୁ ଦିଠପା ପାଣି ଦେ। ଏ ପିଲା ପାଇଁ ଆମକୁ ବହୁତ ଫାଇଦା ମିଳିବ। ଫାଇଦା? କି ଫାଇଦା ସାର୍?
ଆରେ ଏ କୋଟିପତି ପିଲା ପାଇଁ ଯଦି 10 ଲକ୍ଷ ଟଙ୍କା ମିଳୁଛି ତାହେଲେ ଏ ଝିଅ ପାଇଁ 10,000 ତ ମିଳିବ। ବୁଝିଗଲି ସାର। ତୁ ମୋତେ କି ସମ୍ଭାଳ, ମୁଁ ଏ କୋଟିପତିର ଝିଅକୁ ନେଇ ଯାଉଛି ମାଲ ଏଣିକୁ ମାଲ, 10 ଲକ୍ଷ ଟଙ୍କା। ଜାଣିଛି ରେ, ତୋ ସ୍ତ୍ରୀକୁ ତୁ ସାଙ୍ଗରେ ଧରି ଆସିଛୁ। ଗୁଡ୍, ଭେରି ଗୁଡ୍। ତୁ ଗୋଟେ କାମ କର, ତୋ ସ୍ତ୍ରୀକୁ କହ ଟଙ୍କା ବ୍ୟାଗ୍ ଧରି ଗାଡ଼ିରୁ ବାହାରି ଆଗକୁ ଆସିବ। ଠିକ୍ ଅଛି। ଅନି କିଡ଼ନାପର୍ ଫୋନ୍ ଥିଲା, ସେ କହୁଛି ତମେ ଟଙ୍କା ବ୍ୟାଗ୍ ନେଇ ସାମ୍ନାକୁ ଯିବା ପାଇଁ। ଗୁଡ୍, ଏବେ ତୁମେମାନେ ସବୁ ଏଠି ଠିଆ ହେଇଥାଅ, ମୁଁ ଯିବା ପର୍ଯ୍ୟନ୍ତ। ଅଧିକା ସ୍ମାର୍ଟ ହେବାକୁ ଚେଷ୍ଟା କଲେ ମୁଁ ଏ ଝିଅଟାର ମୁଣ୍ଡ ଉଡ଼େଇଦେବି।